ଐତିହାସିକ ପ୍ରାଚୀନ ସହର କଟକରେ ବିରଳ ଗରୁଡ଼ ମନ୍ଦିର, ଯେଉଁଠି ଲକ୍ଷ୍ମୀ ନାରାୟଣଙ୍କ ସହ ଗରୁଡ଼ଙ୍କୁ ପୂଜା କରନ୍ତି ଶ୍ରଦ୍ଧାଳୁ। ଲକ୍ଷ୍ମୀନାରାୟଣ ମନ୍ଦିର ଆଗରେ ବିଶ୍ୱସ୍ତ ହେଉଛନ୍ତି ଗରୁଡ଼, ତାକୁ ନେଇକି ଏଠିକାର ସମର୍ଥନ ଦିଏ। ଇଏ ତ ବହୁତ ପୁରୁଣା ମନ୍ଦିର, 1576 ଖ୍ରୀଷ୍ଟାବ୍ଦର ମନ୍ଦିର। ରାଜା ମାନସିଂହ ଯେତେବେଳେ ଆସିଥିଲେ ସେତେବେଳେ ଇଏ ତିଆରି କରିଥିଲେ। ମାନସିଂହ ମାନେ ମସ୍ତମା ବାବାଙ୍କ ନିର୍ଦ୍ଦେଶରେ ତିଆରି କରିଥିଲେ। ଆଉ ଇଏ ବହୁତ ଆଗେ ମହନ୍ତମାନେ ଥିଲେ, ଏ ତ ଲୋକମାନେ କହନ୍ତି ଛୋଟ ଥିଲେ, ମୁଁ ତ ଏତେ ବର୍ଷ ହେଲା ପୂଜା ହାରିନି, ଏଇଠି ମୁଁ 40 ବର୍ଷରେ ପୂଜା ହେଲି। ଆଉ ଛୋଟ ଥିଲେ ଏମିତି ତାଙ୍କର ଆଉ ସେମିତି ଇଏ ଥିଲା ଯେ ସେ ଆସ୍ତେ ଆସ୍ତେ ବଡ଼ ହେଇକି ଏତେ ବହୁତ ବଡ଼ ହେଲା, ତାଙ୍କର ଗୋଟେ ପୂଜାହାରି ରହିଲେ ବଳି ପୂଜାହାରି, ତ ଏତେ ଉଚ୍ଚରେ ମୁଁ ପୂଜା କରିପାରିବିନି। ସେଠୁ ତାଙ୍କୁ ଆଉ ଉପରେ ଥାଳି ବୁଲାଇ ଦେଇଥିଲେ, ସେଦିନ ସେ ସେତିକିରେ ସ୍ଥଗିତ ଅଛନ୍ତି। ସେ ତାଙ୍କ କ୍ରମଶଃ ବଢ଼ନ୍ତି, ଆଉ ମାନେ ହଉ ଚଉଡ଼ାରେ ବଢ଼ନ୍ତି, ଆଉ ତାଙ୍କର ତ ବହୁତ କିମ୍ବଦନ୍ତୀ ଅଛି, ଆଗ୍ରହ କ'ଣ କହିବ। ଓଡ଼ିଶାର ଏକମାତ୍ର କଳା ରଙ୍ଗ ପଥରରେ ତିଆରି ହୋଇଛି ତାଙ୍କର ମୂର୍ତ୍ତି। ଜମିରୁ ଉପରକୁ ଗରୁଡ଼ଙ୍କ ମୂର୍ତ୍ତି ବଢ଼ୁଛି ବୋଲି ବିଶ୍ୱାସ କରନ୍ତି ସ୍ଥାନୀୟ ବାସିନ୍ଦା। କଟକ ସହରର ମାନସିଂ ପାଟଣାରେ ଥିବା ବାବା ମସ୍ତରାମଙ୍କ ମଠରେ ରହିଛି ଏହି ମନ୍ଦିର, ଯେଉଁଠି ରହିଛି ପ୍ରାଚୀନ କାଳର ଲକ୍ଷ୍ମୀ ନାରାୟଣଙ୍କ ସହ ଗରୁଡ଼ଙ୍କ ମୂର୍ତ୍ତି। ଜନ୍ମ ହେବାର ଆଗରୁ ଏ ଘର ଜାଗା ଆମେ କିଣିଥିଲୁ, ଠାକୁରଙ୍କ ପାଖରେ ଆସିକି ଅଛୁ। ତାଙ୍କର ଅନୁଭୂତି ଗୋଟେ ଅଲଗା, ତାଙ୍କ ବିଷୟରେ କହିହେବନି, ଯିଏ ପାଇଛି ସେ ଜାଣେ, ଅନ୍ୟମାନଙ୍କୁ କହିଲେ ସେ କିଏ ଥଟ୍ଟା କରିବ କି ମଜା କରିବ, କିନ୍ତୁ ବିଶ୍ୱାସ ବହୁତ। ପ୍ରଥମତଃ ଲକ୍ଷ୍ମୀନାରାୟଣ ଅଛନ୍ତି, ଆପଣ ଦେଖିବେ ତାଙ୍କ ଫଟୋ, ମାନେ ଯେଉଁ ଆମର ଅଲାରନାଥଙ୍କର ଯେମିତି ଅବିକଳ ମୂର୍ତ୍ତି ହେଉଛନ୍ତି ନାରାୟଣ, କିନ୍ତୁ ଏଠି ନାରାୟଣଙ୍କ ସହିତ ଲକ୍ଷ୍ମୀ ଅଛନ୍ତି ଗୋଟିଏ ପଥରରେ। ତା'ପରେ ଗରୁଡ଼ ଅଛନ୍ତି, ଆପଣ ଭାରତବର୍ଷରେ ବି ବୁଲିଗଲେ ଏତେ ବଡ଼ ଗରୁଡ଼ କେଉଁଠି ପାଇବେ, ଏତେ ବଡ଼ ଗରୁଡ଼। କିମ୍ବଦନ୍ତୀ ଅନୁଯାୟୀ 1594 ଖ୍ରୀଷ୍ଟାବ୍ଦରେ ରାଜା ମାନସିଂ ଏହି ମନ୍ଦିର ପ୍ରତିଷ୍ଠା କରିଥିଲେ। ଛୋଟିଆ ସହରର ଗଳିରେ ଥିବା ଏହି ମନ୍ଦିରର ରହିଛି ଅନେକ ଇତିହାସ। ନିଜ ଅନ୍ତର୍ମନରେ ଠାକୁରଙ୍କୁ ଯଦି ଡାକିବ, ଠାକୁର ତମ ପାଖରେ ଆସି ପହଞ୍ଚିଯିବ, କିନ୍ତୁ ଡାକିବାରେ ଆମେ କାର୍ପଣ୍ୟତା ପ୍ରାୟ କରୁଛୁ। ମୁଁ ଏକା କ'ଣ, ପ୍ରାୟ ସମସ୍ତେ ଡାକିବାରେ କାର୍ପଣ୍ୟତା ରହୁଛି, କିନ୍ତୁ କେବେ ବି କେତେବେଳେ କେଉଁ ସମୟରେ ଯଦି ଏକାନ୍ତ ମନରେ ଠାକୁରଙ୍କୁ ସ୍ମରଣ କରିବେ, ଠାକୁର ଆସି ପାଖରେ ପହଞ୍ଚିବେ, ତନ୍ମଧ୍ୟରୁ ଲକ୍ଷ୍ମୀନାରାୟଣ ଠାକୁର ମଧ୍ୟ ବସ୍ତ୍ର ମଠରୁ ଆସି ପହଞ୍ଚିବେ। ବାରବାଟୀ ଦୁର୍ଗରେ ଗରୁଡ଼ଙ୍କ ମୂର୍ତ୍ତି ରହିଛି ବୋଲି ଦିନେ ବାବା ମସ୍ତରାମ ସ୍ୱପ୍ନ ଦେଖିଥିଲେ। ପରବର୍ତ୍ତୀ ସମୟରେ ବାବାଙ୍କ ଭକ୍ତ ଉକ୍ତ ମୂର୍ତ୍ତିକୁ ଆଣି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ସ୍ଥାପନ କଲେ। ବିଶ୍ୱାସ ଅଛି ଗରୁଡ଼ଙ୍କ ମୂର୍ତ୍ତି ଜମିରୁ ଉପରକୁ ବଢ଼ୁଥିଲା। ବିଶେଷତ୍ୱ ରହିଛି ନାରାୟଣ ବହୁତ ପ୍ରତ୍ୟକ୍ଷ, ଯିଏ ବିଶ୍ୱାସରେ ଡାକନ୍ତି ନାରାୟଣ ନିଶ୍ଚିତ ତାଙ୍କ କଥା ଶୁଣନ୍ତି। ମନ୍ଦିରରେ ଶିବ ଠାକୁର ଅଛନ୍ତି, ଗଣେଶ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ନାରାୟଣ ନିଜେ ଅଛନ୍ତି, ଗରୁଡ଼ ଅଛନ୍ତି, ଏତେ ବଡ଼ ଗରୁଡ଼ ଆପଣ କେଉଁଠି ଦେଖିବେନି। ତେବେ ମନ୍ଦିର ସେବାୟତ ଥାଳିରେ ମୂର୍ତ୍ତିକୁ ବାଡ଼େଇ କହିଲେ,
ଆପଣ ବଢ଼ିଲେ ମୁଁ ପୂଜା କେମିତି କରିବି। ପରେ ଗରୁଡ଼ଙ୍କ ମୂର୍ତ୍ତି ସେଇଠି ହିଁ ଅଟକି ଯାଇଥିଲା। ପରେ ଗଙ୍ଗବଂଶର ରାଜା ମୁକୁନ୍ଦ ଦେବଙ୍କ ମନ୍ତ୍ରୀ ମାନସିଂହଙ୍କ ଦ୍ୱାରା ଏଠାରେ ମନ୍ଦିର ନିର୍ମାଣ କରାଯାଇଥିଲା, ଯାହାକୁ ନେଇ ଏହି ଅଞ୍ଚଳର ନାଁ ମଧ୍ୟ ମାନସିଂ ପାଟଣା ହୋଇଥିବା ଐତିହାସିକଙ୍କ ମତ। ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁମାନେ ଆସି ପୂଜାର୍ଚ୍ଚନା କରିବା ସହ ମାନସିକ କରନ୍ତି। ଖାଲି ଏତିକି ନୁହେଁ, ମନ୍ଦିର ପରିସରରେ ଏକ ବାମ୍ଫି ମଧ୍ୟ ରହିଛି, ଯେଉଁଠି ଠାକୁରଙ୍କୁ ସ୍ନାନ କରାଯାଉଥିଲା। ଆଉ ଏଇ ଗୋଟାଏ ବିଶ୍ୱାସ, ଠାକୁରଙ୍କ ପାଖରେ ଯିଏ ଯାହାର ଦୁଃଖ ଥିବ ଜଣେଇଲେ କିନ୍ତୁ ତାଙ୍କର ନିଶ୍ଚୟ ଦୁଃଖଟା ଦୂର ହେବ। ଏ ମନ୍ଦିରରେ ଅଛନ୍ତି ଆଜ୍ଞା, ଆମର ମେନ୍ ହେଲେ ମେନ୍ ଲକ୍ଷ୍ମୀନାରାୟଣ, ଗରୁଡ଼, ତାପରେ ମହାବୀର ଅଛନ୍ତି, ସେପଟେ ଶିବ ମହାଦେବ ବି ଅଛନ୍ତି। କାର୍ତ୍ତିକ ମାସରେ ହବିଷିଆଳି ହେଉ କିମ୍ବା ଦୋଳ ପୂର୍ଣ୍ଣିମା, ସବୁ ଏହି ମନ୍ଦିରରେ ଅତି ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଥାଏ।